ମା ମହାପାଟ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକ ଅଧୀନସ୍ଥ ଯମୁନାକୋଟ ଗ୍ରାମର ଆରାଧ୍ୟ ଦେବୀ, ପ୍ରଖ୍ୟାତ ତଥା ପ୍ରତ୍ୟକ୍ଷ ଠାକୁରାଣୀ ମା ମହାପାଟ। ଗାଁର ଐଶାନ୍ୟ କୋଣରେ ବିରାଜିତ ମା ତାର ପଣତକାନି ଘୋଡ଼େଇ ସବୁ ବିପଦ ଆପଦରୁ ରକ୍ଷା କରି ଆସୁଛି ଯମୁନାକୋଟ ଗ୍ରାମବାସୀଙ୍କୁ। ପ୍ରାକୃତିକ ପରିବେଶ ତଥା ମାର ମହିମା ଏଠିକୁ ନିତି ଟାଣି ଆଣେ ଶହ ଶହ ଭକ୍ତଙ୍କୁ। ମାର ଚରଣ ତଳେ ଅନେକ ସମୟରେ ଚାଲିଥାଏ ମାନସିକ ପୂଜା ତଥା ହୋମଯଜ୍ଞ। ମାର ପୂଜା କଟନ୍ତି ସର ଅଥବା ଶବର ଆଦିବାସୀ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ବଳି ପ୍ରଥାକୁ ଏଇ କେତେ ବର୍ଷ ହେଲା ଗ୍ରାମ୍ୟ କମିଟି ଦ୍ୱାରା ବନ୍ଦ କରି ଦିଆଯାଇଛି। ଗ୍ରାମ ବସତିର ବହୁ ପୂର୍ବରୁ, ଅର୍ଥାତ୍ 500 ବର୍ଷ ଆଗରୁ, ମା ମହାପାଟ ବାହାଡ଼ିହୁରି ପାହାଡ଼ର ପଶ୍ଚିମ ପାଦଦେଶରେ ଏକ ମନୋରମ ପ୍ରାକୃତିକ ପରିବେଶରେ ଜଙ୍ଗଲ ମଧ୍ୟରେ ବିରାଜମାନ। ବାହାଡ଼ିହୁରି ଚୂଳରେ ରହିଛି ଏକ ଚୁଆ ଅଥବା କୂଅ, ଯେଉଁ କୂଅରେ ନିର୍ମଳ ଜଳ ବର୍ଷକ 12 ମାସ ରହିଥାଏ। ଅଥଚ ବିସ୍ମୟର କଥା, ପାହାଡ଼ ଉପରେ ପଥରରେ ଥିବା କୂଅ ପାଣିକୁ ଗ୍ରୀଷ୍ମର ରୌଦ୍ର ତାପ ମଧ୍ୟ ଶୁଖେଇ ପାରେନି। ଏହା ମାର ମହିମା ନୁହେଁ ତ ଆଉ କ'ଣ? ଗାଁର ଗୁରୁଜନମାନେ କୁହନ୍ତି, ଶହ ଶହ ବର୍ଷ ପୂର୍ବେ ଏହି ପାହାଡ଼ ଉପରୁ ଶୁଣାଯାଉଥିଲା ଝାଞ୍ଜ କୀର୍ତ୍ତନ। ତାଳଚେରରୁ ଡୁବୁରିକୁ ପଡ଼ିଥିବା 200 ନମ୍ବର ଜାତୀୟ ରାଜପଥରେ କାମାକ୍ଷାନଗର ଏବଂ ଭୁବନର ଠିକ୍ ମଧ୍ୟଭାଗରେ ଯମୁନାକୋଟ ବସ୍ଷ୍ଟାଣ୍ଡ ପାଖରେ ଅବସ୍ଥିତ ମା ମହାପାଟଙ୍କ ଶକ୍ତିପୀଠ। ମାଙ୍କ ପୀଠରୁ ମାତ୍ର 1 କିଲୋମିଟର ଦୂରରେ ପ୍ରତିଷ୍ଠିତ ହେବାକୁ ଯାଉଛି ଏକ ରେଲୱେ ଷ୍ଟେସନ। ସୁତରାଂ ଗୋଟିଏ ଇକୋ ଟୁରିଜିମ୍ ସେଣ୍ଟର ପାଇଁ ସବୁ ସୁବିଧା ଥିବାରୁ ଏବେ ଗ୍ରାମବାସୀଙ୍କ ଦ୍ୱାରା ଏଥିନିମନ୍ତେ ଜଙ୍ଗଲ ଓ ପରିବେଶ ବିଭାଗ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଏହା ହେଲେ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହେବେ।